କଟକ ଜିଲ୍ଲା ନାନ୍ଦଳ ବଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ସହିତ ବାଇକ୍ର ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଆଜି ସକାଳୁ ବାଇକ୍ରେ ଆଠଗଡ଼ର ଧବଳେଶ୍ୱର ଅଞ୍ଚଳର ନିମେଇ ସାହୁ ଓ ବାନାମ୍ବର ଦୁଇ ଜଣ ଏକ ବାଇକ୍ରେ ସାଲେପୁର ଅଞ୍ଚଳକୁ ଆସୁଥିବା ସମୟରେ କଟକ ଚାନ୍ଦବାଲି ରାସ୍ତାରେ ନାନ୍ଦଳ ଗୋଡ଼ା ଛକ ନିକଟରେ ତାଙ୍କ ବାଇକ୍କୁ ଏକ ଅଟୋ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନିମେଇ ସାହୁ ମୃତ୍ୟୁବରଣ କରିଥିବା ବେଳେ ବାନାମ୍ବର ସାହୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଓ ବାଇକ୍କୁ ଜବତ କରି ତଦନ୍ତ କରୁଛି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।